ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆଜିକା ଦୁନିଆରେ ସମସ୍ତେ ଗ୍ରହ ନକ୍ଷତ୍ର ଜ୍ୟୋତିଷ ବିଷୟରେ ଜାଣନ୍ତି। ଏଇ ଗ୍ରହ ନକ୍ଷତ୍ରକୁ ବି ସମସ୍ତେ ବିଶ୍ୱାସ କରନ୍ତି। କିନ୍ତୁ ଏଇ ଗ୍ରହ ନକ୍ଷତ୍ର ପରିଚାଳକ କିଏ, ଆପଣମାନେ ଜାଣିଛନ୍ତି? କାହା ଦ୍ୱାରା ଏସବୁ ପରିଚାଳିତ ହେଉଛି, ଆପଣମାନେ ଜାଣିଛନ୍ତି କି? ଚାଲନ୍ତୁ, ଆଜି ଗୋଟେ ସୁନ୍ଦର କାହାଣୀଟିଏ ଶୁଣିବା। ଯେତେବେଳେ ମହାଭାରତ ଯୁଦ୍ଧ ହେବ ବୋଲି ପୁରା ଠିକ୍ଠାକ୍ ହେଇଗଲା, ଫାଇନାଲ୍ ହେଇଗଲା, ତ ସମସ୍ତେ ବ୍ୟସ୍ତରେ ଥାଆନ୍ତି, କ'ଣ ହେବ କ'ଣ ନାହିଁ, ଏତେ ବଡ଼ ଯୁଦ୍ଧ, କିଏ ଜିତିବ କିଏ ହାରିବ। କିନ୍ତୁ ହସ୍ତିନାପୁର ଯିଏ ରାଜା ଥିଲେ ଧୃତରାଷ୍ଟ୍ର, ସିଏ ସବୁବେଳେ ଚାହୁଁଥିଲେ ତାଙ୍କ ପୁଅ ହିଁ ରାଜଗାଦିରେ ବସୁ ଆଉ ଶାସନ କରୁ, ସେ ହିଁ ଯୁଦ୍ଧରେ ଜିତୁ। ଯେହେତୁ ସେ ଅଧର୍ମ ଅନ୍ୟାୟ କରିଥିଲେ, ଏଇଟା ତ କେବେ ସମ୍ଭବ ନଥିଲା। ଗୋଟେ ଥର ଯେତେବେଳେ ଯୁଦ୍ଧ ହେବା ପାଇଁ ଠିକ୍ ହେଇଛି, ସମସ୍ତେ କୁରୁକ୍ଷେତ୍ର ବାହାରି ଗଲେଣି ଯୁଦ୍ଧ, ଯିଏ ଯାହାର ଯିଏ ଯେମିତି ମାନେ, ହଁ, ପାଣ୍ଡବ ବାଛିଥିଲେ ଶ୍ରୀକୃଷ୍ଣକୁ ଆଉ ଦୁର୍ଯ୍ୟୋଧନ ବାଛିଥିଲେ ନାରାୟଣୀ ସେନାକୁ। ତ ସବୁ ଠିକ୍ଠାକ୍ ହେଇକି ଅଛି, କିନ୍ତୁ ଧୃତରାଷ୍ଟ୍ରଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଅଛି, ଏ ଯୁଦ୍ଧ କିଏ ଜିତିବ କିଏ ହାରିବ। ଯେହେତୁ ସବୁ ବଡ଼ ବଡ଼ ସୈନ୍ୟ, ମାନେ ବଡ଼ ବଡ଼ ରଥୀ ମହାରଥୀ ସମସ୍ତେ କାହା ପଟେ ଥିଲେ ନା କୌରବମାନଙ୍କ ପଟରେ ଥିଲେ। ହେଲେ ତଥାପି ବି ମନରେ ଦ୍ୱନ୍ଦ୍ୱ ଥାଏ, ଏ ଯୁଦ୍ଧରେ କିଏ ଜିତିବ କିଏ ହାରିବ। ତାଙ୍କର ପୁରା ବିଶ୍ୱାସ ନ ହେଲେ ବି, କାହାର, ଧୃତରାଷ୍ଟ୍ରଙ୍କର ପୁରା ବିଶ୍ୱାସ ନହେଲେ ବି ମନରେ ଯେମିତି ହେଲେ ବି ଦ୍ୱନ୍ଦ୍ୱ ଆସିବ। ଏତେ ବଡ଼ ଯୁଦ୍ଧ ହେଉଛି, ମାନେ ଏପଟେ ତାଙ୍କର ଭାଇର ନିଜ ପରିବାରର ଲୋକ ଅଛନ୍ତି ଆଉ ସେପଟେ ନିଜ ପୁଅ ଆଉ ତାଙ୍କର ସବୁ ଦ୍ରୋଣାଚାର୍ଯ୍ୟ, ଗୁରୁ କୃପାଚାର୍ଯ୍ୟ ଆଉ ଭୀଷ୍ମ ଥିଲେ ଆମର ଯିଏ ତାଙ୍କର ପିତାମହ ଥିଲେ। ତ ସମସ୍ତେ ବଡ଼ ବଡ଼ ରଥୀ ମହାରଥୀ ସମସ୍ତେ ଅଛନ୍ତି କୌରବ ପଟରେ ଆଉ ପାଣ୍ଡବ ନିଜ ଭାଇର ସନ୍ତାନ ସେମାନେ ଥିଲେ। ଯାହା ହେଲେ ବି ଗୋଟିଏ ବଂଶର ସେମାନେ ସବୁ ଥିଲେ। ତ ଏତେ ବଡ଼ ଯୁଦ୍ଧ ହେଉଛି ମାନେ ତାଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଆଉ ସେ ତାଙ୍କର ରାଜ ଜ୍ୟୋତିଷକୁ ଡାକିଲେ ଯେ ଯୁଦ୍ଧରେ କିଏ ଜିତିବ କିଏ ହାରିବ ବୋଲି ପଚାରିବା ପାଇଁ। ସେତେବେଳେ ସେ ଜ୍ୟୋତିଷ କିଛି ଛୋଟ ମୋଟ ଜ୍ୟୋତିଷ ନଥିଲେ। ସେ ଗ୍ରହ ନକ୍ଷତ୍ରକୁ ବି ଉଲଟପାଲଟ କରିଦେବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ଓ ଶକ୍ତି ଥିଲା। ସେମାନେ ବହୁତ ବଡ଼ ବଡ଼ ସାଧକ ଆଉ ତପସ୍ୱୀ ଥିଲେ। ତ ଯେତେବେଳେ ରାଜ ଜ୍ୟୋତିଷକୁ ଡକା ହେଲା, ଧୃତରାଷ୍ଟ୍ର କ'ଣ କଲେ, ଆଙ୍କର ଦୁର୍ଯ୍ୟୋଧନଙ୍କର ଜାତକ ନେଇକି ଜ୍ୟୋତିଷକୁ ଦେଲେ ଆଉ କହିଲେ, ଆପଣ କୁହନ୍ତୁ, ଏ ଯୁଦ୍ଧରେ କିଏ ଜିତିବ କିଏ ହାରିବ? ତ ରାଜ ଜ୍ୟୋତିଷ ଦେଖିଲେ, ସବୁ ଗଣନା କଲେ। ସିଏ ଆରାମସେ କହିଦେଲେ ଯେ ଏ ଯୁଦ୍ଧରେ ଦୁର୍ଯ୍ୟୋଧନ ହିଁ ଜିତିବ, ତାର ରାଜଗାଦି ପାଇବାର ଭାଗ୍ୟରେ ଲେଖା ଅଛି। ତାପରେ ଧୃତରାଷ୍ଟ୍ରଙ୍କ ମନ ଖୁସି ହେଇଗଲା, ଯାହା ହଉ ତାଙ୍କ ପୁଅ ହିଁ ଜିତିବ ବୋଲି ସେ ଆଶା କରି ବସିଲେ। ତାପରେ ଯୁଦ୍ଧ ଚାଲିଲା। ଯୁଦ୍ଧରେ ବଡ଼ ବଡ଼, ଯେତେବେଳେ କୌରବ ପଟର ବଡ଼ ବଡ଼ ରଥୀ ମହାରଥୀ ସବୁ ନିହତ ହେଇଗଲେ, ଏମିତିକି ଭୀଷ୍ମ ମହାରାଜ, ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଯେତେବେଳେ ନିହତ ହେଇଗଲେ, ତେବେ ତାଙ୍କ ମନରେ ପୁଣି ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ଆରେ, ଜ୍ୟୋତିଷ ତ କହିଛନ୍ତି ମୋ ପୁଅ ଜିତିବ ବୋଲି, ଆଉ ଏତେ ବଡ଼ ବଡ଼ ରଥୀ ମହାରଥୀ ସବୁ ମରୁଛନ୍ତି କେମିତି? ଏମାନଙ୍କର ମୃତ୍ୟୁ କେମିତି ଏତେ ଜଲ୍ଦି ହେଇଗଲା? ତ ଏମିତି ହେଲେ ତ ମୋ ପୁଅ ହାରିଯିବ। ତ ପୁଣି ଥରେ ଡକା ହେଲା ରାଜ ଜ୍ୟୋତିଷଙ୍କୁ। ପୁଣି ତାଙ୍କୁ ଧୃତରାଷ୍ଟ୍ର ପଚାରିଲେ ଯେ ଆପଣ କହିଥିଲେ ମୋ ପୁଅ ଜିତିବ ବୋଲି, ଆଉ ଏବେ ମାନେ ମୋ ପୁଅ ଏବେ ହାରିବା ପରିସ୍ଥିତିରେ ଆସିଗଲାଣି, ସବୁ ବଡ଼ ବଡ଼ ରଥୀ ମହାରଥୀ ମାନେ ବି ମରିଗଲେଣି, ଏଥିରେ କେମିତି କ'ଣ ସମ୍ଭବ ହେବ? ମୋ ପୁଅ କେମିତି ଜିତିବ? ପୁଣି ଥରେ ଜ୍ୟୋତିଷ ଗଣନା କଲେ, ପୁଣି ଦେଖିଲେ, ପୁଣି ତାଙ୍କୁ ବି ଦେଖାଗଲା ଯେ ନାଇଁ, ଦୁର୍ଯ୍ୟୋଧନ ହିଁ ଯୁଦ୍ଧରେ ଜିତିବ ଆଉ ତା ଭାଗ୍ୟରେ ହିଁ ରାଜଗାଦି ଲେଖା ହେଇଛି। ସେ ରାଜା ହେବାର ସମ୍ଭାବନା, ମାନେ ସମ୍ଭାବନା ନୁହଁ, ତା ଭାଗ୍ୟରେ ରାଜା ହେବାର ଅଛି, ତ ସେ ହିଁ ଜିତିବ। ପୁଣି ଧୃତରାଷ୍ଟ୍ର ମନ ଖୁସି ହେଇଗଲା, ହୁଏତ ମେ ବି ଆଗକୁ ମୋ ପୁଅ ନିଜେ ହିଁ ଏ ପାଣ୍ଡବମାନଙ୍କୁ ନିହତ କରିଦେବ। ତ ସିଏ ପୁଣି ଖୁସି ହେଇଗଲେ। ପୁଣି ବସିକି ଯୁଦ୍ଧ ଦେଖିଲେ। ଯେହେତୁ ସଞ୍ଜୟ ଦେଖୁଥିଲେ, ତାଙ୍କୁ ଦିଆଯାଇଥିଲା ନା ଆମର ଶକ୍ତି ଦିଆଯାଇଥିଲା, ତ ସିଏ ଦେଖିକି ସବୁ ଯୁଦ୍ଧ ବିଷୟରେ ଆମର ଧୃତରାଷ୍ଟ୍ରଙ୍କୁ ଜଣାଉଥିଲେ। ପୁଣି କିଛି ଦିନ ଯୁଦ୍ଧ ଚାଲିଲା। ଯେତେବେଳେ ପୁରା ଶେଷ ପର୍ଯ୍ୟାୟକୁ ପଳେଇ ଆସିଲା, ସେତେବେଳେ ଦୁର୍ଯ୍ୟୋଧନ ହାରିଗଲେ ଆଉ ଦୁର୍ଯ୍ୟୋଧନଙ୍କର ଶେଷ ସମୟ ଆସିଗଲା। ସେତେବେଳେ ଧୃତରାଷ୍ଟ୍ର ପୁଣି ବ୍ୟସ୍ତ ବିବ୍ରତ ହେଇଗଲେ ଆଉ ତାଙ୍କ ପୁଅର ଏଇ ଅବସ୍ଥା ଦେଖିକି ତାଙ୍କୁ ମାନେ କଷ୍ଟ ଲାଗିଲା। ତ ପୁଣି ଥରେ ସେ ରାଜ ଜ୍ୟୋତିଷଙ୍କୁ ଡାକିଲେ। ଆପଣ ତାଙ୍କୁ ସେତେବେଳେ କ'ଣ କଲେ ନା ଦଣ୍ଡ ଦେବେ ବୋଲି ବିଚାର କଲେ ଯେ ଆପଣ ଏତେ ବଡ଼ ମିଛ କହିଲେ, ମୋ ପୁଅ ଜିତିବ ଜିତିବ, ଦେଖିଲା ବେଳକୁ ମୋ ପୁଅ ହାରିଗଲା। ତ ରାଜ ଜ୍ୟୋତିଷ ସେତେବେଳେ ଗୋଟେ କଥା କହିଲେ, ମୁଁ ତାଙ୍କ ଜାତକ ଠିକ୍ ଭାବରେ ଦେଖିଥିଲି ଆଉ ତାଙ୍କ ଭାଗ୍ୟରେ ହିଁ ଲେଖା ଥିଲା ଯେ ସେ ହିଁ ଜିତିବେ ବୋଲି। କିନ୍ତୁ ସେଠି ଜଣେ ଏମିତି ଅଛି ଯିଏ ଗ୍ରହ ନକ୍ଷତ୍ରଙ୍କୁ ବି ଅଦଳ ବଦଳ କରି ଦେଇପାରୁଛନ୍ତି। ସେତେବେଳେ ବିଦୁର ଥିଲେ ଧୃତରାଷ୍ଟ୍ରଙ୍କ ପାଖରେ ଆଉ ସେ ଠିକ୍ ଭଲ ଭାବରେ ବୁଝିଗଲେ, ଏ ସବୁର କାମ, ସବୁର ମୂଳ ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ସେଠି ଶ୍ରୀକୃଷ୍ଣ ହିଁ ଅଛନ୍ତି, ଯିଏ ସମସ୍ତ ଗ୍ରହ ନକ୍ଷତ୍ରକୁ ଓଲଟପାଲଟ କରିଦେଇ ପାରୁଛନ୍ତି। ଯାହାଙ୍କ ଦ୍ୱାରା ଏ ସମସ୍ତ ସୃଷ୍ଟି ପରିଚାଳିତ ହେଉଛି, ତାଙ୍କ ଦ୍ୱାରା ଏ ଗ୍ରହ ନକ୍ଷତ୍ର କ'ଣ? ସେ ହିଁ ଏସବୁର ମୂଳ। ତେଣୁ ଧୃତରାଷ୍ଟ୍ର ବି ବୁଝିଲେ, ତାଙ୍କ ଆମେ ଚାହିଁଲେ କି ଆମ ଗ୍ରହ ନକ୍ଷତ୍ର ଚାହିଁଲେ କିଛି ହେବନି। ଆମେ ଯଦି ଭଗବାନଙ୍କୁ ସେତିକି ସତ୍ ମନରେ ଡାକିବା, ଆମ ଗ୍ରହ ନକ୍ଷତ୍ର ବି ପରିବର୍ତ୍ତନ ହେଇଯିବ। ରାଧେ ରାଧେ, ହରେ କୃଷ୍ଣ।